ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ନାଗେଶ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଗେଶ ଫାର୍ମ ବ୍ଲଗ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ବହୁତ ସାରା ୟୁଟ୍ୟୁବରେ ଦେଖିଥିବେ, ବହୁତ ସାରା ଛୋଟ ବଡ଼ କଣ୍ଟେଣ୍ଟ କ୍ରିଏଟର ସବୁ ଦେଖୁଛନ୍ତି କି ଲେମ୍ବୁ ଗଛରୁ ବହୁତ ସାରା ଲୋକ ଲେମ୍ବୁ ବିକିକି ଲକ୍ଷପତି ହେଉଛନ୍ତି। ସେ କ'ଣ ଆପଣ ଜାଣିଛନ୍ତି, ସେଇ ଯେଉଁ ଲେମ୍ବୁ ଗଛ ଲଗାଉଛନ୍ତି ସେ କେତେ ପ୍ରକାର ଓ କ'ଣ କ'ଣ? ଲେମ୍ବୁ ଗଛ ପାଞ୍ଚ ବହୁତ ପ୍ରକାର ଥାଏ। ସେଥି ଭିତରୁ ଆମେ ଜାଣିଛୁ ସିଡ଼ଲେସ୍, ତାପରେ କାଜି, ଆଉ ଗୋଟେ ବାରମାସୀ, ବହୁତ ସାରା ଏମିତି ଜାଣିଛୁ। ଆପଣ ବହୁତ ସାରା ଲେମ୍ବୁ ଦେଖିଥିବେ, ଦେଖାଉଛି ଏମିତି ପ୍ରକାର ଲେମ୍ବୁ ଦେଖିଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆପଣ କେବେ ଏମିତିଆ ପ୍ରକାର ଲେମ୍ବୁ ଦେଖିଛନ୍ତି ଯେ କି ଏମିତି? ରୁହନ୍ତୁ, ମୁଁ ଗୋଟେ ଗୋଟେ ଛିଡ଼ଉଛି। ବାସ୍ ଦେଖନ୍ତୁ, ଦେଖନ୍ତୁ, ପୁରା ଏମିତି ହଳଦିଆ ପଡ଼େ। ଦେଖନ୍ତୁ, ପୁରା ଡିଟୋ କମଳା ଭଳିଆ ହଳଦିଆ ପଡ଼େ। ଦେଖନ୍ତୁ, କମଳା କେଡ଼ି କେରଡ଼, ଲେମ୍ବୁ କେରଡ଼। ଏଇ ଯେଉଁ ଦେଖୁନାହାନ୍ତି କମଳା, ଇଏ ବିଲକୁଲ ମାନେ ଏତେ ବଡ଼ ସାଇଜ୍ ହେଇଛି, କେମିତି କମଳା ହେଇଛି। କିନ୍ତୁ ୟା ଭିତରେ ଗୋଟେ ଫରକ ହେଲା, ଏଥିରେ ବହୁତ ମାତ୍ରାରେ ଚିନି ଥାଏ ଯେ ପାଚିଲା ପରେ। ଏଇଟା ଦେଶୀ କମଳା, କିନ୍ତୁ ଆମେ ଏଇଟା ଫାର୍ମ ନୁହଁ। ଏଇଟା ଦେଶୀ କମଳାଟା, କିନ୍ତୁ ଏଇଟା ଫାର୍ମ ନୁହଁ। କିନ୍ତୁ ଏଇ ଯେଉଁ ଦେଶୀ କମଳା, ଏଥିରେ ବହୁତ ମାତ୍ରାରେ ବହୁତ ଚିନି ଥାଏ, ବହୁତ ଚିନି ଥାଏ ଦେଶୀ ଫାର୍ମ। କିନ୍ତୁ ଏଇ ଯେଉଁ ଲେମ୍ବୁ ନୁହଁ, ଏଇ ଲେମ୍ବୁର ଅଧିକ ମାତ୍ରାରେ ଯାଇକି ମାନେ ଅଧିକ ଚିନି ନଥାଏ ଏଥିରେ। ମାନେ ଏଇଟା ଘରେ ମାନେ ଯୋଉଠି ଥାଏ ସେଇଠି ବ୍ୟବହାର କରିପାରିବେ। ଆଉ ଏଇଟା ବହୁତ ମାନେ ସବୁ ଘରେ ଘରେ ଏଇଟା ଯାଇକି ମାନେ ପ୍ରସିଦ୍ଧ ଅଧିକ ଲେମ୍ବୁ। ଆପଣ ଜାଣିଛନ୍ତି, ଏଇ ଯେଉଁ ଲେମ୍ବୁ ନୁହଁ, ଆପଣ ଏଥିରୁ ବିଜନେସ୍ କରିପାରିବେ। ଆପଣ ଡାଇରେକ୍ଟ ଯାଇକି ବିକିପାରିବେ ବଜାରରେ, କିମ୍ବା ଆପଣ ୟାକୁ ନୁହଁ କାଟିକି ଯାଇକି ଲେମ୍ବୁ ପାରିବେ। ଏଇ ଯେଉଁ ଆପଣ ଏଇ ଯେଉଁ ଲେମ୍ବୁ ଦେଖୁଛନ୍ତି, ଇଏ ବହୁତ ଟାଣ ଥାଏ। ଦେଖନ୍ତୁ, ବହୁତ ଚିପିଲେ ବହୁତ ଟାଣ ଥାଏ। କିନ୍ତୁ ଏଇ ଲେମ୍ବୁ ଦେଖନ୍ତୁ, ପୁରା ଚିପିଲେ ପୁରା ନରମ। ଆକୁ ଖାଲି ଆପଣ ମଝିରୁ କାଟି ଦେଇକି ଆପଣ ଯଦି ୟାକୁ ଶୁଖେଇକି ଯଦି ଆପଣ ଆଚାର କରି ବିକିବେନି, ୟାର ଅଧିକ ମାତ୍ରାରେ ମାନେ ବିକି ହବ, କାହିଁକି ନା ଇଏ ବହୁତ ମାତ୍ରାରେ ଅଧିକ ମାତ୍ରାରେ ଥାଏ। ତ ଦେଖିବା, ଇଏ ଯେଉଁ ଲେମ୍ବୁ, ଇଏ ପୁରା ବହୁତ ହାଇ କ୍ୱାଲିଟି ଲେମ୍ବୁ। ୟାର ଯେଉଁ ବଜାର ଅଧିକ ମାତ୍ରାରେ ଚାହିଦା ଥାଏ। ଆଉ ଆପଣ ଗୋଟେ ଆଉ ଗୋଟେ କଥା କହୁଥିଲି, ଯଦି ଆପଣଙ୍କର କି ଆପଣ କିଛି କଲରା ଲଗେଇଛନ୍ତି, ଝୁଡୁଙ୍ଗ ଲଗେଇଛନ୍ତି, କିଛି କିଛି ଭେଣ୍ଡି ଫେଣ୍ଡି କିଛି ଲଗେଇଛନ୍ତି, ଏବେ ଏବେ ନଗଦ ହେଉଛି, ଆପଣ ଗୋଟେ କାମ କରିବେ। ଏବେ ଧାନ କଟା ଆସିଗଲାଣି, ବହୁତ ସାରା ବେଙ୍ଗଳା ପଡ଼ିଥିବ। ଆପଣ ଯେଉଁମାନେ ସବୁ ଭେଣ୍ଡି ଫେଣ୍ଡି ଲଗେଇଛନ୍ତି, କିମ୍ବା ଯେଉଁ ମାନେ ବହୁତ ଛୋଟ ଛୋଟ ମାନେ ଗଛ ଆପଣ ଲଗେଇଛନ୍ତି, ସପ୍ତାହ ହେଇଗଲାଣି କି 2 ସପ୍ତାହ ଏଡ଼ିକି ଏଡ଼ିକି ଗଛ ହେଇଗଲାଣି, ଆପଣ ଗୋଟେ କାମ କରି ସେ ଯେଉଁ ଧାନର ଯେଉଁ କଚୁ ପଡ଼େ, ସେ କଚୁ ଗୁଡ଼ାକୁ ଆପଣ ଟିକେ ଧୋଇଦେବେ ବର୍ଷାରେ, ନହେଲେ ଆପଣଙ୍କ ରୋଗ ହବ, ପୋକ ଫୋକ ବହୁତ ଲାଗିବ। ସେଥିପାଇଁ ଆପଣ ଟିକେ କରିବେ। ଓ ଦେଖିବେ, ଏଇ ଯେଉଁ ଲେମ୍ବୁ ସିଏ ନୁହଁ ବହୁତ ମାତ୍ରାରେ ହବ। ଆଉ ଏମିତି ନୁହଁ, ମାନେ ବାରମାସୀ ଲେମ୍ବୁ, ଇଏ ବର୍ଷ ସାରା ଫଳିବ ବର୍ଷ। ଦେଖନ୍ତୁ, ୟାର ସବୁ ଲେମ୍ବୁ ଅଲଗା। ଦେଖନ୍ତୁ, ଇଏ ଲେମ୍ବୁ ନୁହଁ ମାନେ ଯଦି ହବନି, ମାନେ ଗୋଟେ ଜାଗାରେ ମେଞ୍ଚାଇ ମେଞ୍ଚାଇ ଅଧିକ ମାତ୍ରାରେ ହବ। ଓ ଗୋଟେ ପେନ୍ଥାର ମାନେ ଏତେ ଜୋରେ ପେନ୍ଥା ହବ ଯେ ଆପଣ ମୁଁ କ'ଣ କହିବି, ବହୁତ ମାତ୍ରାରେ ହବ। ୟାର ବି ବହୁତ ସାରା ଏମିତି ଆମେ ବହୁତ ସାରା ଏମିତି ଭିଡ଼ିଓ ଛାଡ଼ୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ବହୁତ ସାରା ଏମିତି ବହୁତ ଆମେ କୋଳି ଗଛ କରୁଛୁ, ଆମ୍ବ ଗଛ କରୁଛୁ, ବହୁତ ସାରା ସେମିତି ଆମର। ଆମେ ଇଏ ଗୋଟେ ଲଗେଇଛୁ, ଖାଲି ଗୋଟେ ସାମ୍ପଲ୍ ଆପଣଙ୍କୁ ଦେଖାଉଛି। ଆହୁରି ଆମର 2ଟା ଲଗେଇଛୁ। ଗୋଟେ ଏଇ ଲେମ୍ବୁ ଲଗେଇଛୁ, ସେଇ ଏଇଟା ହେଲା ଯାଇକି ଫାର୍ମ ଆମେ ଲଗେଇଛୁ। ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ସେଇ ଲେମ୍ବୁ ଯାହାକୁ ମୁଁ କହୁଥିଲି। ଇଏ ଦେଖନ୍ତୁ, ଇଏ ବି ସେଇ ଲେମ୍ବୁ, ମାନେ ଇଏ ବି କମ୍ ସେ କମ୍ ଦେଢ଼ ବର୍ଷ 2 3 ବର୍ଷର। ଏଇ ଯେଉଁ ଲେମ୍ବୁ ନୁହଁ, ଆପଣ ଗୋଟେ କହିବେ, ବହୁତ ସାରା କୁହନ୍ତି କି ଲେମ୍ବୁ ମାନେ 2 3 ବର୍ଷ ହେଲା ପରେ ଆପଣ ମାନେ ଏଇ ଯେଉଁ ଲେମ୍ବୁ ନୁହଁ, ଆପଣ ଲଗେଇ ପାରିବେ, କିଚେନ୍ ଗାର୍ଡେନ୍ ଲଗେଇ ପାରିବେ, କିମ୍ବା ଛାତ ଉପରେ ଲଗେଇ ପାରିବେ, କିମ୍ବା ଆପଣ କୋଉଠି ଆବଦ୍ଧ ଜାଗାରେ, ଯେମିତି ଆମେ ଆବଦ୍ଧ କରି ରଖିଛୁ ଚାରିପଟ, ସେମିତି ଲଗେଇ ପାରିବେ। ଏଇ ଯେଉଁ ଲେମ୍ବୁ ହେଲା, ଯଦି ଆପଣ ଅଧିକ ମାତ୍ରାରେ ଯଦି ଆପଣ ଅଧିକ ମାତ୍ରାରେ ଦରକାର ନାହିଁ, ତାହେଲେ ଆପଣ ଉପରୁ ଉପରୁ କାଟିଦେବେ, କିଛି କଥା ନାହିଁ। ଯଦି ଆପଣ ଉପରୁ ଉପରୁ ଦୋକାନ ଦରକାର, ତାହେଲେ ଆପଣ ଯାଇକି ଏମିତି ରଖିବେ ଚାହିଁଲେ ରଖିପାରିବେ, କିମ୍ବା ତାଠୁ ଏଇଟା ଗୋଟେ ବି ରଖିପାରିବେ। କାରଣ ଏଇଟା ଯାଇକି ଏଇଟା ଦେଶୀଟା, ଦେଶୀଟା, ଏଇଟା ଫାର୍ମଟା। ଏଇ ଯେଉଁ ଫାର୍ମ ଲେମ୍ବୁ, ୟାର ଗୋଟେ ୟାର ପ୍ରସିଦ୍ଧ ଅଛି, ଇଏ ମାନେ ବହୁତ ମାତ୍ରାରେ ଫଳିବ। ଇଏ ତ ଗୋଟେ 2ଟା ଦଉଛି, କିନ୍ତୁ ଇଏ ଯେଉଁ ଯେତେବେଳେ ହବନି ବହୁତ ମାତ୍ରାରେ ଦେବ। ମାନେ ୟାର କିଲେ 5 6 କିଲେ, 7 8 10 କିଲେ, ଏମିତି ବହୁତ ମାତ୍ରାରେ ଦିଏ। ସେଥିପାଇଁ ଆପଣ ଗଛର ଯତ୍ନ ନେବେ। ବର୍ଷା ଋତୁ ବି ଯାଇଛି, ସମ୍ବାଳ ବି ବହୁତ ମାତ୍ରାରେ ହେଇଥିଲା। ସେ ଆପଣ ଟିକେ ଗଛକୁ ମାନେ ଅଧିକ ଟିକେ କୀଟନାଶକ ସ୍ପ୍ରେ କରିପାରନ୍ତି। ଓ ଗଛ ମୂଳ ବିଲକୁଲ ଦେଖିବେ, ଗଛ ମୂଳ ବିଲକୁଲ ଘାସ ରଖିବେନି। ଦେଖିବା ଆମେ ଅଳ୍ପ ମାତ୍ର ଘାସ ଅଛି। ଦେଖନ୍ତୁ, ୟାର ଇଏ ଭିତରେ କ'ଣ ହେଇଛି ନା, ଭିତରେ ଖରା ଅଧିକ ପଡ଼ୁନି କି ସେ ସେଠି ଅଧିକ ମାତ୍ରାରେ ଘାସ ହେଇନି, କିନ୍ତୁ ବହୁତ ମାତ୍ରାରେ ଘାସ ହୁଏ। ଯଦି ଆପଣ ଘାସ ହେଉଛି ମୂଳରେ, ତାହେଲେ ଗଛରୁ ମୂଳରୁ ଦେଖନ୍ତୁ, ଗଛରୁ ଚଢ଼ିଯାଏ ପୋକ ଗୁଡ଼ା। ସେଥିପାଇଁ ବିଲକୁଲ ଘାସ ରଖିବେନି। ଆଉ ଗୋଟେ କଥା ଜାଣିଥିବେ, ଗଛ ନୁହଁ ଅଧିକ ଟିକେ ମାନେ ଯେତେବେଳେ ମାନେ ଫୁଲ ସମୟ ଆସୁଥିବ, ତା ଫୁଲ ପୂର୍ବରୁ ଆପଣ ଗଛ ଟିକେ ରିଙ୍ଗ କରିବେ ଚାରିପଟକୁ। ଦେଖନ୍ତୁ, ଆମେ ପୁରା ଚାରିପଟ ଖାଲ ଅଛି। ଦେଖନ୍ତୁ, ଆମେ ସେମିତି ଖାଲ କରିଛୁ, ଆମେ ମାଟି ଦେଇଥିଲୁ, ସବୁ କରିଥିଲୁ, ଆମେ ଏମିତି କରିଛୁ। ଆଉ ଗୋଟେ ଗଛ ଦେଖନ୍ତୁ, ମୁଁ ଦେଖୁଛି ଦେଶୀ ଲେମ୍ବୁଟା। ଦେଶୀ ଲେମ୍ବୁ କ'ଣ ହେଲା, ଆର ଗୋଟେ ଅଲଗା ଭେରାଇଟି। ଇଏ ଦେଶୀ ଲେମ୍ବୁ ଦେଖନ୍ତୁ, ଦେଶୀ ଲେମ୍ବୁ କେଡ଼ି କେଡ଼ିକି, ଇଏ ଫାର୍ମ ଲେମ୍ବୁ କେଡ଼ି କେଡ଼ି, ଆଉ କମଳା କେଡ଼େ କେଡ଼େ। ଇଏ ଦେଖନ୍ତୁ, ଏଇଟା କମଳା, ଏଇଟା ଲେମ୍ବୁ, ଏଇଟା ଦେଖନ୍ତୁ, ମୁଁ ଏଇ ଯୋଉ କମଳା ୟାକୁ ମୁଁ ଫଟେଇକି ଦଉଛି, ଦେଖନ୍ତୁ। ଦେଖନ୍ତୁ ଏଇ ଲେମ୍ବୁଟା ପୁରା ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ମାନେ ଦେଖନ୍ତୁ, ଦେଖନ୍ତୁ ପୁରା ବାହାରି ଯାଉଛି। ମାନେ ୟାକୁ ନୁହଁ ପୁରା ଫଟେଇବା ଇଜି। କିନ୍ତୁ ଏଇ ଯୋଉ ଲେମ୍ବୁ ଥାଏ ୟାକୁ ଦେଖନ୍ତୁ, ଆପଣଙ୍କର କ'ଣ କୋଉଥିରେ କାଟିବେ, କିନ୍ତୁ ଇଏ ଯୋଉ ଲେମ୍ବୁ ଏ ବିଲକୁଲ କାଟିବା ପଡ଼େନି, ବିଲକୁଲ ଆରାମରେ ହେଇଯାଏ। ମାନେ ଏତେ ସଫ୍ଟ ଏତେ। ଆଉ ୟା ଯୋଉ ଖଟା, ମୁଁ ଆପଣଙ୍କୁ ଗୋଟେ ଛୋଟ ସର୍ଟ ଭିଡ଼ିଓ ଦେଖେଇଦେବି, ଏଇନା ଦେଖେଇବି। ଏ ଯୋଉ ଆଉ ଦେଖନ୍ତୁ ପୁରା ମାନେ ବହୁତ ମାନେ ୟାର ଯେ ଏମିତି ମିଠା ଯେ ଆପଣ ମୁଁ କ'ଣ କହିବି। ଇଏ ସେମିତି ଗଛ ମୂଳ ଦେଖନ୍ତୁ, ଆମେ ବିଲକୁଲ ତା ଉପରୁ ଉପରୁ ବହୁତ ସାରା ଡାଳ କାଟି ଦେଇଛୁ। ଦେଖନ୍ତୁ, କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରନ୍ତୁ। ଦେଖନ୍ତୁ, ବିଲକୁଲ ଆମେ ସବୁ ଗଛ ଡାଳ ସବୁ କାଟି ଦେଇଛୁ, ଯାହାଦ୍ୱାରା ଆପଣ କ'ଣ କରିବେ, ଗଛ ମୂଳେ କିଛି ବି ଦେଇପାରିବେ, ରାସାୟନିକ କିମ୍ବା ଜୈବିକ ଏମିତି ସବୁ ବହୁତ ସାରା ପିଡ଼ିଆ ଦେଇପାରିବେ, ଯାହାଦ୍ୱାରା ଆମେ ସବୁ ଦେଇଦେଇଛୁ। ଓ ଗଛ ଦେଖନ୍ତୁ ବିଲକୁଲ ସୁସ୍ଥ ଅଛି, କିଛି ହେଇନି। ଗଛ ଏବେ ପୁରା ଆରାମରେ ଅଛି। ଏବେ ଯାଇକି ତାର ଫଳ ସରିଯାଇଛି। କିନ୍ତୁ ଇଏ ଥିଲା ଇଏ ସେ ଦେଶୀ ଗଛ, ଦେଶୀ ଗଛରୁ ଫଳ ସରିଯାଇଛି। କିନ୍ତୁ ସେ ଯୋଉ ମୁଁ ଆପଣଙ୍କ ଏଇ ଯୋଉ ଲେମ୍ବୁ ଦେଖିଲି, ଇଏ ଫାର୍ମ ଲେମ୍ବୁ, ଇଏ ବି ଏବେ ବି ମାନେ ଅଛି, ଆର ବହୁତ ମାତ୍ରାରେ ବଜାର ଚାହିଦା ଥାଏ। କିନ୍ତୁ କେତେଟା ଲୋକ ଜାଣିନାହାନ୍ତି ଏମିତିଆ ଲେମ୍ବୁ ଅଛି ବୋଲି। ଆପଣ ସିଡଲେସ୍ ବି ଦେଖିଥିବେ, ଯୋଉଥିରେ ମାନେ ନାହିଁ ବିଲକୁଲ ମଞ୍ଜି, କିନ୍ତୁ ଏଥିରେ ସିଡଲେସ୍ ସିଡ୍ ଅଛି। ଆଉ ଏମିତି ଭିଡ଼ିଓ ଦେଖିବା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।